ବହୁତ ତତେ ଖାଇବାକୁ ଦେଇଛି ଏଠି ଆସି ମସ୍ତ ହବାକୁ ଚାଲ ତା ଭିତରକୁ ଚାଲ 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 ପଡ଼ ତା ନମସ୍କାର ଜୟ ଜଗନ୍ନାଥ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଛନ୍ତି ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ ଆପଣ ସର୍ବପ୍ରଥମେ ଦେଖିପାରିବେ ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ତ ବର୍ତ୍ତମାନ ଗୋବିନ୍ଦ ସକାଳୁ ସକାଳୁ ଆସିଥିଲେ କୁଆଡ଼େ ବାହାରି ପଡ଼ିଲେଣି କୁଆଡ଼େ ଯିବ ଆସ ଘରକୁ ଆସ ଘରକୁ ଆସ ଆରେ ସତ ଘରକୁ ଆସ ଭାଇ ଘରକୁ ଆସ କାଇଁ ଆସିବନି ପୁପି ସେପଟରେ ବନ୍ଦ କରିଦିଅ ବାଟ ଛାଡ଼ ନା ବନ୍ଦ କର ବନ୍ଦ କର ବନ୍ଦ କର ପଳେଇ ବନ୍ଦ କର ବନ୍ଦ କର ବାଟ ବନ୍ଦ କର ତ ବର୍ତ୍ତମାନ ଦେଖନ୍ତୁ ଏଠି ନାନୁ ତାଙ୍କର ଏଠି କିଛି ଗୁପ୍ତଧନ ସେ ଖୋଲୁଛନ୍ତି କ'ଣ ରଖିଛ ଟିକେ ଦେଖେଇଲା ଆଉ କ'ଣ ଅଛି ମେଥି ପତ୍ର ଆଉ କ'ଣ ଅଛି ମାନେ ଭଲ ବ୍ରାଣ୍ଡ ରୋଷେଇ ଯେଉଁମାନେ କରୁଛନ୍ତି ବ୍ରାଣ୍ଡ ମସଲା ଏମଡିଏଚ୍ ନା ତମର ରୋଷେଇ ଭଲ ନୁହେଁ ତମେ ସେ ରୁଚିରେ କରୁଛ ଆଉ ଆଗକାଳେ ରନ୍ଧା ହଉଥିଲା କିଛି ମସଲା ନଥିଲା ଜିରା ଲଙ୍କା ବାଟିକି ବଢିଆ ଲାଗୁଥିଲା ତରକାରୀ ବହୁତ ତୁମେ କୋଉ କୋଉ ମସଲା ରୋଷେଇ କରୁଥିଲ ଆଗରୁ ପୁପି ଯେତେବେଳେ ବାହା ହେଇକି ଶାଶୁ ଦିଅ ସେ କୋଉ ମସଲା ବଟାବଟି ନାହିଁ ସେଦିନ ସକ୍ସ ଆଣିକି ପକାଉଛନ୍ତି ସେମିତି ସକ୍ସ ବୋତଲ ହେଇଯାଇଥିବ ଖାଲି ଆଣିବ ପକେଇବେ ପିଆଜ ଫିଆଜ ଅଦା ରସୁଣ ସବୁ ସେଇ ପେଷ୍ଟ ଏବେ ଚାଲିଛି ପୁପି ବେଲ ଗଛରେ ଅଛି ଖାଅ ହଁ ଯେତେ ଯେତେ ବେଲ ଖାଇବା କଥା ଖାଅ ଗଛରେ ଅଛି ଯେତେ ମାନେ ଗୋଟିଏ ଖାଇବ ବେଶୀ ଖାଇବନି ଏ କିଏ ରାଜାକୁ ଆସିଛନ୍ତି ଏ ତ ନେତା ଲୋକ ସିଏ ଆଉ ପୁପି ବେଲ ତୋଲେ ଆମ ଗଛକୁ ବେଲ ତୋଲେ ବେଲ ତ ବର୍ତ୍ତମାନ ଆମ ଗଡ଼ିଆରେ ମଟର ପଡ଼ିବ ସବୁ ଏବେ ତାର କନେକ୍ସନ୍ ହେଉଛି ମଟର ବି ପଳେଇ ଆସିଛି ଦେଖିବା କି ମାଛ ବାହାରୁଛି ଗଡ଼ିଆରୁ ଗଡ଼ିଆରେ ତ ପାଣି ନାହିଁ ମାଛ କ'ଣ ଥିବେ ମାଛ କିନ୍ତୁ ବାହାରିବେ ବଳିଆ ବଡ଼ ମାଛ ବାହାରିବେ ବଳିଆ ତାର ସେଠି କନେକ୍ସନ୍ କଲାଣି ବାଲ୍ଟିରେ କ'ଣ ଦେଖେଇଲୁ ତା ଦେହରେ ପୁରୀ ଆଣିଲୁନୁ କ'ଣ ବାଲ୍ଟି ଆଣିଛୁ କ'ଣ ନେବା ପାଇଁ ଆଜି ବହୁତ ସଦସ୍ୟ ଆସିଛନ୍ତି ଆମେ ବଢ଼ିଆ ବାହା ହେଇନି ତୁ ତାକୁ ଜେଜ କ'ଣ ଡାକୁଛୁ ତା ସାର୍ଟ ଖୋଲା ଦେଖୁଛୁ ପୁପି ପଡ଼ିଯିବୁ ଲୋମା ତ ବର୍ତ୍ତମାନ ପୁପି ଚଢ଼ି ଯାଇଛନ୍ତି ଏବେ ବୋଉଙ୍କ ବାଙ୍ଗା ଉପରେ ବାଡ଼େ ବୋଉ ତାହା ଖଡ଼ିଆ ଭାଙ୍ଗିଯିବ ତାପରେ ଚଢ଼ିଛୁ ଏବେ ତୁ କ'ଣ ମାଙ୍କଡ଼ ନା କ'ଣ ବି ହେ ରାହୁଲ ମାଙ୍କଡ଼ ଆଉ ଥରେ ସେମିତି ହେଲୁ ଆବେ ବାଇଆ ତୁ ବହୁତ ତତେ ଖାଇବାକୁ ଦେଇଛି ଏଠି ଆସି ମସ୍ତ ହବାକୁ ଚାଲ ତା ଭିତରକୁ ଚାଲ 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 ପଡ଼ ତା ଭିତରେ ଚାଲ ହଉଛୁ କାଇଁ ତୋ ଶ୍ୱଶୁରଟା କୋଉଠି କହିଂହପୁର କୋଉ ଜାଗା ମୋର ମାଛ ଗାଁ ମାଛ ଗାଁ ଆଉ ସେଇପଟ ଲାଇନ୍ ଆଉ ମୋର କନ୍ଦାରପୁର ମାଛ ଗାଁ ଟୋଟାଲି ଗୋଟାଏ ଏରିଆ ଆଉ ନା କ'ଣ ଗୋଟାଏ ଜିଲ୍ଲା ମାନେ ଏ ଭାଇ ବି ତମ ସାଙ୍ଗରେ ଅଛନ୍ତି ସିଙ୍ଗି କିନ୍ତୁ ଅଛନ୍ତି ମାରିବେ ତ ବର୍ତ୍ତମାନ ତାର ସର୍ଟ ବଡ଼ ପଳେଇଲେ ତାଙ୍କ ଘରକୁ ତାର ପାଇଁ ତାର ରଖିଛୁ ନା ଘରେ ମାଛ ଧରା କେଉଁ ଯାଏଁ ଗଲା ଚାଲନ୍ତି ଦେଖିଦେବା ବଳିଆ କେଉଁ ଯାଏଁ ଗଲାଣି କେଉଁ ଯାଏଁ ଗଲାଣି ଗଡ଼ିଆରେ ପର୍ଯ୍ୟନ୍ତ ପାଣି କି ମଟର ଆଣିଛ ଦଶ ବାଲି ଗଡ଼ିଆରେ ପାଣି କିନ୍ତୁ ପାଣି ତମର ସୁତି ନା ମୁଁ ଶୋଇକି ଉଠିଲିଣି ମୁଁ କହିଲି ଦେଖିବା ମୁଁ କହିଲି ଖାଇବା ବାର ଅଛି ଆଜି ଦେଖିଲା ବେଳକୁ ତମର ଏପର୍ଯ୍ୟନ୍ତ ସରିନି
ତ ତାଙ୍କର କିଛି କାମ ସରିନି ଆଉ ଯିବା ମାନୁ ବୋଉ କ'ଣ କରୁଛନ୍ତି ଦେଖିବା ତ ବୋଉ ତାଙ୍କର ଏଠି ଶୋଇ ପଡ଼ୁଛନ୍ତି କିନ୍ତୁ ପାଖରେ ବୋଉଙ୍କୁ ଜଗିଛନ୍ତି ଆମ ଶାବଳ କଳବଳ କଳବଳ ଯଥେଷ୍ଟ ତ ମାନୁ ଏଠି ତାଙ୍କର ତରକାରୀ କରିସାରିଲେଣି ଖାଇଦେବା ମନା କରିବ ନା ଖାଇବା ମିଳିବ ମାନେ ମନା କରିବ ନା ଖାଦ୍ୟ ମନା କରନ୍ତିନି କଣ୍ଟା ଯାକ ଦେଇଦେଲେ ସେଟା ଖାଇହବନି ଗରମରେ ଖାଇପାରିବେନି ବାସ୍ କାଢିଦେ କାଚୁରୁ କାଚୁ ସେ କ'ଣ ତମ ଜଗତସିଂହପୁର ମଟନ ହେଇଛି କାଚୁରୁ କାଚୁ ତ ଟିକେ ଟେଷ୍ଟ କରିବା ଦେଖିବା କେମିତିଆ ହେଇଛି ତରକାରୀ ବୋଉ ତମେ କ'ଣ ଖାଇଛ କୁହ ଖାଇକି ଶୋଇଛ ମତେ କାଇଁ ନିଦ ହେଇଯାଇଥିଲା ଆଉ ମୁଁ ଶୋଇ ପଡ଼ିଥିଲି ଦହିବରା ଦହି ପିଇ ଦେଇଛ ଅଧିକା ବରା 50 ଟଙ୍କା ଦହିବରା ଆଣିଥିଲେ ସବୁ ଖାଇଛ ଆଉ କ'ଣ ଖାଇଥାନ୍ତ 6 ଗ୍ଲାସ୍ ପାଣି ହେଲା ସେ କ'ଣ ହେଇଛି କହିଲା ସେ ବରାଟା ଟାଣ ଥିଲା ଦହିବରା ମୁଁ ଖାଇଲା ବେଳେ ଟାଣ ଥିଲା ମତେ ଅଭୟ ଭାଇ କହୁଥିଲା କହିଲା ସେ ବରାଟା ଆଉ ଟିକେ ସମୟ ପରେ ସେ ଫୁଲିଥାନ୍ତା ଏଥିରେ ଆଉ ସେଟା ତମର ଖାଇସାରିଲା ପରେ ପେଟରେ ଫୁଲୁଛି ସେଥିପାଇଁ ସେ ପାଣି ଟାଣୁଛି ମୁଁ ଦେଖିଲ ବୁଝିପାରିଲ ମାନେ 8 ବର୍ଷ ମାନେ ଭିତରେ ବୋଧେ ଆଜି ଗୋଟାଏ କଥା ମାନୁ ଆଜି ବୁଝିଲା ମୋର ସିଧା ନହେଲେ ସେ କେବେ ବି ଏ ଜିନିଷ ବିଶ୍ୱାସ କରିନଥିଲା ବୁଝିନଥାନ୍ତା ସେ ଦୁନିଆ ପ୍ରକାର କଥା ଆଜି ମାନେ ମୁଁ କହିଲି ଏ ଜିନିଷ ହେଇଛନ୍ତି ନା ହଁ ଏମିତି ବୁଦ୍ଧି ଦରକାର ଏଇଭଳିଆ ବୁଦ୍ଧି ଦରକାର ତରକାରୀ ବହୁତ ବଢିଆ ହେଇଛି ସେଥିପାଇଁ ସେ ଆଉ ଖଣ୍ଡେ ବାହାର କଲେଣି ମତେ ଦେବେ ତ ମାନୁ ଆଜି ଖରାବେଳେ ଶୋଇବନି ସେ ବେଳାବେଳେ ରୋଷେଇ କରିଛି କାରଣ ଯେହେତୁ ଆମ ଗଡ଼ିଆରେ ଆଜି ମଟର ପଡ଼ିଛି ସେଇ ଖାଇ ଜଗିକି ସେଠି ବସିବ କେତେ ମାଛ ଧରା ହେବେ ଆଉ ପୁପି ତ ବର୍ତ୍ତମାନ ପୁପି ଆଉ ତାଙ୍କ ମାମା ଖାଇଛନ୍ତି କଣ ମାମା ଉପାସ ପୁପି ଖାଇକିରି ଏବେ ଉଠିଲେ ଆମେ ଖାଇବା ପିଇବା କରିବୁ ଚାଲ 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 ମୁଁ ପଶିବି ଧରିବି ନା ପଶିକି ଧରିବି ରାହୁଲ ମୁଁ ଯିବି ପୁପି ଆସ ଦେଖିବା ଆସ ଡେଇଁ ପଡ଼ ସେଇଠୁ 1 2 3 ଦେଖିବା ଆସ ଦେଖିବା ଦେଖିବା ଆସ ଇକନ ଛାଡ଼ିଦେ ଆସ ଘରେ ଇକନ ପୁପି ଇକନ ଛାଡ଼ିକି ଆସ ଇକନ ଶୋଇବା ତମେ ଆସ ଶୀଘ୍ର ତ ବର୍ତ୍ତମାନ ମାନୁ ଏବେ ଆହୁରି ନନାକୁ ଗୁଞ୍ଜିବାକୁ କହୁଛୁ ଖରାବେଳେ ଏଇ କାଁ ଦୌଡ଼ି ଘର ଯାଇଁ ଯିବି କରେଣ୍ଟ ମାରୁଛି ତାର ହଁ ଖୋଲା ଗଲୁ ମାନେ ଗୁନ୍ଦେ ଆସିବୁ ଯା ତୋ ଫେଭରେଟ୍ ଜିନିଷଟା ସେ ଦେବେ ଏ ଯୋଉ କାଳୁଆ କଙ୍କଡ଼ା ବାହାରୁଛି ନା ବଳିଆ ତ ରାହୁଲ ତାର ଜରି ନେଇକି ଆସି ତାର ମାଛ ପୁରେଇଲାଣି ଜରିରେ ପୁପି ଯା ଗାମଛା ପିଞ୍ଚି ପଶି ଯା ଗଡ଼ିଆ ଲକ୍ଷ୍ୟଟା ତୋର ପୁରା ଅଲଗା ପ୍ରକାର ବର୍ତ୍ତମାନ ତାର ସେଠି ସଟ୍ ଅଛି ଧରି ଧରିକି ତାରଙ୍କୁ ଆସିଲା ଦେଖିବା ହାତ ମାରି ମାରି ପୁପି ଆଡ଼କୁ ଆସିବୁନି ତାର ଅଛି କରେଣ୍ଟ ମାରିବ ଯିବା ଧରିବା
चलो तो वर्तमान एबे मानुर मोर आमे गडिया थ्रू पसिबो माछ धरिबो म जानिस आ म गडिया तले गोडा हो पेट पानी रे छोटो छोटो आइदलु पेट पानी खाली डुबडु आउ चल चल आउ देर कर ना फसिया छै बेटा आसो मानु जमा साडू पसरा सिंग सिंग मारि वर्तमान माछ धरा हबो देखिबा चलना पसि जा 1 2 3 स्टार्ट नै पडो नै पडो फेरि जा 20 वर्ष तल 15 वर्ष तल जाओ माछ धरिया रे मानु पुरा मास्टर आगु तांको गां रे जते जोडी नाली जते जा थला सब पसि कि मुंडाली कि नागर पोळो नै जाय माछ आनंद धरि पोळो रख देला नै कि पोळो मडे कि माछ आनंद एमि एमि टेकंती दे एमि सेम या मुगरा भले एमि पानी भीतर हलेबे खाली टेकि देला नै माछ अभ्यास अछि त रे भेले केडा केडा माछ आना करानी माछ चिंगुड़ी माछ कंटिया माछ कौ माछ सेउळ माछ मागुर माछ केते माछ आनि जोगो केते केते माछ सर ए यही माछ नबा चुना केते केते माछ तमे आनो कोना फळी माछ सब आनो हां वर्तमान गडिया भितरे पसि जाय छी मानु चलो हरि पुपी तुम्हें कहीं ठिया पशि जाओ आस केवल मुई ही धरी पारि सिंगि फिंगि मारि पल पस ना सिंगि थे मारियो से घाटी दऊ तू धरी पारिबुन से धरुचन से पटे राहुलु राहुलु रे जरी टे देखैलु चाइला कि चालोडा चालो आनिबा एई कोराणी मासो धरनी ए जो चले नि दिन जाली जो मसारी भड़िया हां ए कोराणी मासो कोराणी मासो धरि जा धरिनु त ए जो अछो जो भलो मछी तो हम मु धरि परिबेनी आसीबेनी आनि हम धरि हम वर्तमान मानु उठि पड़ेला गड़िया भितर धरी फल्लानी माछ ए उठि जाउ जा पाउंज फाउंज रोज टोटल सब जीव से खाद भितर तो माछ धरा निशा चाड़ जो राहुल सिन्हा धरला ए राहुल सिन्हा ता बो पठा जा माछ आनी धरि तरकार करबा हमर कोन हो ए माछ उडा ए मुडो धरा ए देखे गेले सिंगिरा वर्तमान बड़िया बड़े सिंगि मानु एबे कोन करूचंती एठी मटर लगे पूरा धुआ करथले जे हम गोडुटी मार मो गोडुटी मार कंकुरा हाथ रू छाड़ूनी भाई हाबुन नाल हबर कहीं बस चार कटे जोड़ मझे घर ना तो वर्तमान आमर खेपिया हबो ए माछ धरा सिकि नाथि ह ए चुना चुना माछ उडा आगो धरिबनी आमो से उडा जाल भलिया कर देहि जे उडा पानी निगिडीबो सेइ पर थोइ दिहि पानी छा पानी निगिडी पळेबो चुना माछ भरते जेते तापर बड माछ एके धरा सिकि नाथि खाली कागो करै छाडो हुन्थि खाली करानी माछ मोहरा माछ खाली ओळुक जदि हां से धरियो पछर कोन पंखा ल धरियो बा पंखा त पति हिजबे भोक लगला चल खाइबा कहीं जी समय मस्त हलानी मनीष खाई सारे कौन टा पाइल कल कादू चोरी खाली सिंगी माड़ गोटे खाई था आसता खसुआ चित्र आंकु बस खरा बेले जाओ शोब जाओ ना पहाड़ हम एमती बर्तमान मानु तांगर खाइले आळु आउ झोळ से भात खाइबेनी मांस भी खाइबेनी ओ तुम भात खाउछ अण की मटन तू खाइनु ए निशा निशा राति ओ सॉरी बोतल सारी बनी आज सारा राति पार्टी ए मटन को सारे रेडी ए चकना बकना रेडी निशा सब आनी दे जी पार्टी दे मटन निशा निशा रे तो वर्तमान माँ झी मटन टे खाई पेट टाणला से तुम इंजिन मैंने कमजोर से तो संभाल पार खाली लोभ से खाऊ खाई पूरा आखि काटे आसला पीब बो तुम्हें उठी आस
ଜର ଛାଡ଼ିଯିବ, ଥଣ୍ଡା ଜର ଅଛି ଛାଡ଼ିଯିବ, ଆସ ଚାଲ ଆସ ଆସ ମୁଁ ପିଇବ ନା ଥଣ୍ଡା ଭଲ ଲାଗିବ ତମେ ପିଅ ମୁଁ ବି ସେଟା ମାନେ କନଫର୍ମ ନୁହେଁ ପୁପି ପୁପିରେ ତ ଗିଲିଲା ଯୋଉ ବୋତଲ ଆଉ ଟିକେ ପିଇଦେଲେ କଣ ହବା ଯେତିକି ଭିତରଟା ଉପରୁ ଯାଇଛି ହଜମ ହେଇଯିବ ଦେଖ ଯାଇଗଲ ଖାଇଲା ବେଳେ ଟିକେ ଖାଉଥିବା ଟିକେ ଆଖି ପିଇବାକୁ ପଡିବ ହେଲା ପଛରେ ରହିଯାଇଛି ମାମା ଆଜିକାଲି ସମୟ ଅନୁସାରେ ପଇସା ପଛରେ ରହିଯାଇଛି ଏଇଟା କଣ କହିଲ ଏଇଟା କଣ ତାପରେ ୟୁପି ଥମ୍ସ ଅପ୍ ଏତିକି ପିଇବା ପାଇଁ ତତେ ଏତେ କଷ୍ଟ ସକାଳୁ ଝାଡି ନଦବ ଜର ଅଛି ତୋ ବୋଉଙ୍କୁ ଜର କାଲିଠୁ ମୁଁ ଆଣି ହୋମିଓପାଥି ଦେଇଛି ମତେ କହିଲେ ଆଣ ହୋମିଓପାଥି ମୁଁ ନେଇ ଆସିଲି ହୋମିଓପାଥି ଚାଲ ମୋ ସାଙ୍ଗରେ ତାପରେ ଆଜି ବି ଆମେ ଭୋରୁ ପଳେଇଲୁ ସାଡେ।